ଚାରିଛକ ପ୍ରେସ୍ କ୍ଲବ ତରଫରୁ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ଚାରିଛକର ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସମାଜସେବୀ ଏବଂ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଚାରିଛକର ବିକାଶ, ସ୍ୱଚ୍ଛ ଓ ନିର୍ମଳ ସାମ୍ବାଦିକତା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏଥିରେ ଶିକ୍ଷାବିତ୍ ଶ୍ରୀ ଗୋପୀନାଥକର, ରାଜନୀତିଜ୍ଞ ପୂର୍ଣ୍ଣଚନ୍ଦ୍ର ଓଝା, ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ ସନାତନ ପାତ୍ର, ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ, ସରିତାଞ୍ଜଳି ନାୟକ, ବସନ୍ତ କୁମାର ମଲ୍ଲ ଏବଂ ସମ୍ପାଦକ ଡାକ୍ତର କେଦାରନାଥ ସାହୁ ଅଭିଭାଷଣ ଦେଇ ସାମ୍ବାଦିକତାର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ସ୍ୱାଧୀନତା ଦିବସ ତ ପାଳନ କରିବା ନିହାତି ଅପରିହାର୍ଯ୍ୟ ଆବଶ୍ୟକତା, କାରଣ ଆମେ ଦାସତ୍ୱରୁ ମୁକ୍ତି ପାଇ ଯେଉଁ ମୁକ୍ତି ଆନ୍ଦୋଳନରେ ଆମକୁ ସାମିଲ କଲେ, ସେ ଯେଉଁ ସ୍ୱାଧୀନତା 1947 ପାଇଥିଲେ ତାର ସ୍ମୃତିକୁ ଉଜ୍ଜୀବିତ କରି ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବାର ଯେଉଁ ତରିକା, ଏ ସ୍ୱାଧୀନତା ଦିବସ ଅନୁଚିନ୍ତନ ପାଇଥାଉ, ତେଣୁ ଆମେ ଏଥିରେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଚାରିଛକ ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ ତଥା ତାଙ୍କର ସମସ୍ତ ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ ସଭ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଏହି ଅନୁଷ୍ଠାନକୁ ଆଜି ଆମର ଏକାନ୍ତ ଆଶ୍ରମରେ ପାଳନ କରୁଥିବାରୁ ମୁଁ ବାବା ମାୟାଧରଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଏହି ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। 1947 ମସିହାରେ ଅଗଷ୍ଟ 15 ହେବାରୁ ପରେ ଆମର ଆଜି 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଏହି ଅବସରରେ ମୋର ଗୋଟିଏ ଲକ୍ଷ୍ୟ, ଚାରିଛକର ବିକାଶ, ସେ କ୍ଲବ ହେଉ, କୌଣସି ପାର୍ଟି ହେଉ କିମ୍ବା କୌଣସି ଦଳ ଆସୁ, ଦଳଗତ ନିର୍ବିଶେଷରେ ସମସ୍ତେ ଚାରିଛକର ବିକାଶ କରିବା, ଏହା ହିଁ ଆଜିର ଏହି ପତାକା ତଳେ ଆମେ ଶପଥ ନେଲୁ। ଏବଂ ଆଜିଠାରୁ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସ୍ୱଚ୍ଛ ଏବଂ ନିର୍ମଳ ସାମ୍ବାଦିକ ପରିବେଷଣ କରିବେ ଏବଂ ଯେଉଁ ସମ୍ବାଦ ପରିବେଷଣ କରିବେ ତାହା ଯେମିତି ଚାରିଛକର ବିକାଶରେ ଉନ୍ନତି ଲାଗିବ, ଏହା ହିଁ ମୋର କାମନା। ଭାରତ ମାତା କି ଜୟ। ଏଠାରେ ଅଞ୍ଚଳର ବରିଷ୍ଠ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ପ୍ରେସ୍ କ୍ଲବର ଆନୁକୂଲ୍ୟରେ ବା ଡାକରା କାମରେ ଆସିଥିଲେ, ସେଥିପାଇଁ ଆମେ ସର୍ବପ୍ରଥମେ ଚାରିଛକ ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର କର୍ମକର୍ତ୍ତା ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଆଜାଦ କା ଅମୃତ ମହୋତ୍ସବ ଚାଲିଥିବା ବେଳେ 77ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଫଳରେ ଆମେ ଆଜି ସ୍ୱାଧୀନତା ଫେରିପାଇଛୁ, ସେଇ ମହାପୁରୁଷମାନଙ୍କୁ କୋଟି କୋଟି ନମନ କରୁଛୁ, ପ୍ରଣାମ କରୁଛୁ। ଦୀର୍ଘ 1200 ବର୍ଷର ପରାଧୀନତା ପରେ 1947 ମସିହା ଅଗଷ୍ଟ ତାରିଖ ଦିନ ସେଇ ମହୀୟସୀମାନଙ୍କ ଚେଷ୍ଟାରେ, ସମଗ୍ର ଭାରତବର୍ଷର ଲୋକମାନଙ୍କ ଚେଷ୍ଟାରେ ଆଜି ଆମେ ସ୍ୱାଧୀନତା ଦିବସ ଫେରିପାଇଲେ 47 ମସିହା ଅଗଷ୍ଟ 15 ତାରିଖ ଦିନ। ତେଣୁ ସେଇ ମହାପୁରୁଷମାନେ ଯେଉଁମାନେ ଯେ ଉଦ୍ଦେଶ୍ୟ ଭାରତକୁ ସ୍ୱାଧୀନ କରିଥିଲେ, ଆମେ ଭାରତବର୍ଷର ସାର୍ବଭୌମତା, ଭାରତବର୍ଷର ସଭ୍ୟତା, ଭାରତବର୍ଷର ସଂସ୍କୃତି ଏବଂ ଭାରତକୁ ଏକ ସାଂସ୍କୃତିକ ମୂଲ୍ୟବୋଧ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତେ ଶତଚେଷ୍ଟା କରିବା ଦରକାର, ଯାହାଦ୍ୱାରା କି ସେଇ ଅମ୍ଳାନ ଆତ୍ମା ଯେଉଁମାନେ ସ୍ୱାଧୀନତା କରିଥିଲେ ଦେଶକୁ, ସେମାନଙ୍କ ଆତ୍ମା ଶାନ୍ତି ପାଇବ। ଏହି ଅବସରରେ 77ତମ ସ୍ୱାଧୀନତା ଦିବସର ଅମୃତ ମହୋତ୍ସବରେ ମୁଁ ଅଶେଷ ଧନ୍ୟବାଦ ଦେଇ ମୋର ସଭାକୁ ସାଙ୍ଗ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସର୍ବଭାରତୀୟ ସମସ୍ତ ବନ୍ଧୁମାନଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆମେ ଆଜି ପ୍ରେସ୍ କ୍ଲବ ତରଫରୁ ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କଲୁ ବା ଆଜି ଯେଉଁ ଜାତୀୟ ଦିବସ ପାଳନ କଲୁ, ଏହି ମୁଖ୍ୟରେ ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଆମେ ସାମ୍ବାଦିକ ଯେତେ ଭାଇ ଅଛନ୍ତି, ଯେତେ ଭାଇ ଭଉଣୀ ଆମର ସାମ୍ବାଦିକ ଅଛନ୍ତି, ସମସ୍ତେ ଆମେ ସତ୍ୟର ଉନ୍ମୋଚନ କରିବା, ନିଶ୍ଚିତ ଭାବରେ ସତ୍ୟକୁ ପ୍ରକାଶ କରିବା, ଆମ ଅଞ୍ଚଳର ବିକାଶ କରିବା ଏବଂ ବିଶେଷ କରି କାହାରି ପ୍ରେସରରେ ବି ହେଉ ବା କାହାରି ଧମକରେ ହେଉ, ଆମେ ମୁଣ୍ଡ ନୁଆଇବା ନାହିଁ, ଆମ କଲମକୁ ଆମେ ଜାଗ୍ରତ ରଖିବା। ନିଶ୍ଚିତ ଭାବରେ ସତ୍ୟ ଉନ୍ମୋଚନ ହେଲେ ସମାଜ ବହୁ ମାତ୍ରାରେ ଆଗେଇବ, ଏହି ମୋର କାମନା।